ଆମର ଟୋଟାଲ କାର୍ଯ୍ୟକ୍ରମ ଯେଉଁଟା ହେଉଛି ସେଇଟା ହେଉଛି ଆମର ୱେଲଫେୟାର ଆସୋସିଏସନର ଆନୁଆଲ ଫଙ୍କସନ୍। ଆନୁଆଲ ଫଙ୍କସନରେ ଆମର ଯେତେ ଟ୍ରେଜରୀର ଏମ୍ପ୍ଲୟିଜ୍ ଅଛନ୍ତି, ଡାଇରେକ୍ଟରେଟ୍ ଅଫ୍ ଟ୍ରେଜରିଜ, ଆମର ଟ୍ରେଜରୀ ଅଲଗା, ଫିଲ୍ଡ ଅଫିସେସ୍ ଆଉ ଡାଇରେକ୍ଟରେଟ୍ ଅଫ୍ ଟ୍ରେଜରିଜ ଅଲଗା। ଡାଇରେକ୍ଟରେଟ୍ ଅଫ୍ ଟ୍ରେଜରିଜରେ ଥିବା ସବୁ ଏମ୍ପ୍ଲୟିଙ୍କର ଏଇଟା ହେଉଛି ୱେଲଫେୟାର ଆସୋସିଏସନ, ଯେଉଁଥିରେ ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଫଙ୍କସନ୍ କରୁ। ଏଇ ଫଙ୍କସନ୍ଟା, ଏଇ ଆସୋସିଏସନର ମେଜର୍ ଜିନିଷ ହେଉଛି କି ଗୋଟେ ୟୁନିଟି ରହିବ, ଖାଲି ଏମ୍ପ୍ଲୟମାନଙ୍କ ଭିତରେ ନୁହଁ, ତାଙ୍କ ଫ୍ୟାମିଲିମାନଙ୍କ ଭିତରେ ଦେର୍ ଇଜ୍ ଏ ଗୁଡ୍ ମିକ୍ସଚର୍ ଅଫ୍ ଇନ୍ଫର୍ମେସନ୍ ବିଟୱିନ୍ ଦ ଫ୍ୟାମିଲି ମେମ୍ବର୍ସ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିବେ, ଦ୍ୟାଟ୍ ୱିଲ୍ ସେଟା ୱାର୍କ କଲଚର୍ଟା ବେଟର୍ କରିବ କାମ କରିବାରେ। ସେଥିପାଇଁ ଆମେ ପ୍ଲାନ୍ କଲୁ କି ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ କିଛିଟା କମ୍ପିଟିସନ୍ କରିବୁ, ତାଙ୍କୁ ବି ଡାକିବୁ ଆମ ଆନୁଆଲ୍ ଫଙ୍କସନ୍ରେ, ଏମ୍ପ୍ଲୟିଜ୍ମାନଙ୍କ ପାଇଁ କିଛିଟା କମ୍ପିଟିସନ୍ କରିବୁ। ଆଉ ନାଇଁ, ଆଗରୁ ହେଉଥିଲା, ଆଗରୁ ଆମର କଣ୍ଟିନ୍ୟୁଅସ୍ଲି ହେଉଥିଲା। ମୁଁ ଜଏନ୍ କରିବା ପୂର୍ବରୁ ଏ ଡାଇରେକ୍ଟରେଟ୍ରେ ମୁଁ ଜାଣିଛି, ଶୁଣିଛି, ଭଲରେ ଜାଣିଛି କି ବହୁତ ବଡ଼ରେ କରୁଥିଲେ, ବହୁତ ଭଲରେ କରୁଥିଲେ ସେମାନେ ଫଙ୍କସନ୍। ଗତ 10 ବର୍ଷ 12 ବର୍ଷ ହେବ ଏଇଟା ବନ୍ଦ ହୋଇଯାଇଥିଲା। ବନ୍ଦ ହୋଇଥିଲା ନଟ୍ ବିକଜ୍ କି ଲୋକ ନଥିଲେ କି ସେ ସ୍ପୃହା ନଥିଲା, ବୋଧେ କଣ୍ଡ୍ୟୁସିଭ୍ ସିଚୁଏସନ୍ ମିଳେନି ମଝିରେ ମଝିରେ, ଥରେ ବନ୍ଦ ହୋଇଗଲେ ତାକୁ ଆଉ ଥରେ ରିଷ୍ଟାର୍ଟ କରିବା ପାଇଁ ଯେତିକି ଏନର୍ଜି ଦରକାର ସେ ଏନର୍ଜିଟା ନଥାଏ ବୋଲି ମଝିରେ ମଝିରେ ଗୋଟେ ବର୍ଷର ଗ୍ୟାପ୍ଟା ବଢ଼ି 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 କରି 10 ବର୍ଷ ହୋଇଗଲା। ଆଜ୍ଞା, ଆମେ ନାଟକଟା ଗୋଟେ ସବୁ କଲଚରାଲ ଆସୋସିଏସନ୍ର ଏଇଟା ଗୋଟେ ଆକର୍ଷଣ, ଆଉ ସେଇଟା ଗୋଟେ ଭଲ ଜିନିଷ ହୁଏ। କ'ଣ ଦ୍ୟାଟ୍ ଆପଣଙ୍କ ସେଠି ସ୍ତର ଦେଖାନ୍ତିନି କି କିଏ କେଉଁ ଲେଭେଲ୍ର ଏମ୍ପ୍ଲୟ କି କିଏ କ'ଣ, ସମସ୍ତେ ତାଙ୍କର ଆକ୍ଟିଂ ସ୍କିଲ୍ସ ଅନୁସାରେ ଗୋଟେ ପର୍ଟିକୁଲାର ମଞ୍ଚରେ ମାସେ କାଳ, ଦେ ଆର୍ ଅଲ୍ ଆମେଚର୍ସ। ସୋ ଆମେଚର୍ ମାନେ ଯେତେବେଳେ ମିଶିକିରି ଗୋଟେ ଜାଗାରେ ପ୍ରାକ୍ଟିସ୍ କରନ୍ତି, ଗୋଟେ ରିଲେସନ୍ସିପ୍ ଭାରି ସୁନ୍ଦରରେ ଡେଭଲପ୍ କରେ, ଏବଂ ତା'ର ଇମ୍ପାକ୍ଟଟା ଥାଏ, କାରଣ ଆମେ ଯାହାର ଯାହା ପ୍ରତିଭା ଥାଏ ସେ ସେଇଟା ଦେଖାଇ ପାରନ୍ତି, ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି ଟୁ ଦ ହୋଲ୍ ଅଫିସ୍ ଆଜ୍ ୱେଲ୍ ଆଜ୍ ଦେୟର୍ ଫ୍ୟାମିଲି ମେମ୍ବର୍ସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।